କରି ଯାହା ହଉ ଏଇ ଦିବାଲ ଗୋଟେ ଆଇଡିଆ ଆସିଛି ମୋ ଦିମାଗକୁ ମାନେ ଆଉ କରୋଡ଼ପତି ହବାର କେହି ବାଳ ଅଟକେଇ ପାରିବେନି ହେଲା କ'ଣ ସେ ଆଇଡିଆ ନା ଏ ଦିବାଲ ସବୁ ବାଣ ଫାଣ ଫୁଟେଇ ଭାବୁଛୁ ଗୋଟେ ବମ୍ ବନେଇବି ଟାଇମ୍ ବମ୍ ବାରୁଦ ଫାରୁଦ କିଣି ଆଣିବି ବାହାରୁ ଇଏ ମିଳିବ ଆମ ଭୁବନେଶ୍ୱର ବାଲେଶ୍ୱର କଟକ ଫଟକରୁ ମିଳିବ ହେଲା ନେଇ ଆସିକି ଆଉ ଗୋଟେ ବମ୍ ବନାନ୍ତି ବଡ଼ ବମ୍ ହେଲା ଗୋଟେ ନାସି ଗୋଟେ ବଡ଼ଟା ରଖନ୍ତି ନାଗି ନାଗି ସର୍ ହେଇକି ଯିବ କ'ଣ କରନ୍ତି ଥର ମୁଁ ଚେନ୍ଟା କହୁଛି ହେଲା ସେ ওরা বনেই গোটে কৌছি না তুমি বেলা জানিব না তুমি কৌছি শুণ খালি এইভাবে থর নাচি তো এটা বড়টা কম করবি এই যে ঠাকুর মতো ধূপ কাঠি লগাতেনি সেটা গোটে নিয়ে আসবি নাচি আগে এইভাবে করে বাঁধদেবি হল এভাবে করে বাঁধি উপর লগাই দিই ধূপ কাঠি এইভাবে ঘুরেই গোটে সূতা বাঁধদেবি হল এইভাবে মানে সে ধূপ কাঠি সরি সরি শেষে আসবে লাস্ট মোমেন্টরে মু গোটে টাইম লগাই দিই 30 মিনিট ভিতরে দেখিব ফাটিব 30 মিনিট ভিতরে এভাবে সর সর শেষে আসিকি ঢো ফাটিলা এটা ସବୁ ଡରିଯିବେ ଗୋଟେ ବଡ଼ ବମ୍ ବନେଇଥିବ ଟାଇମ୍ ବମ୍ ମାନେ ଯେମିତି ଦୁନିଆର ଲୋକମାନେ ହଲି ହାଲି ଯିବେ ଜୋରୁ ଫାଟିବ କାହା ବାଣ ଗୋଟେ ସେଭଳିଆ ଟକ୍କର ଦେଇପାରିବେନି ମୋ ସାଙ୍ଗରେ ବାହାର ଦେଶରୁ ସବୁ ଆମ ବଡ଼ ବଡ଼ ଲୋକ ସବୁ ଆସିବେ କହିବେ ତମେ ପାକିସ୍ତାନ ସହିତ କନେକ୍ଟିଂ ଅଛ ନା କ'ଣ କେମିତି କଲ କେମିତି ମୁଁ କହିବି ନା ବାଳ ମୁଁ କହିବିନି ଜମା କହିବିନି ସେ କୁହ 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 ମୁଁ କହିବି ହଉ ରୁହ କହୁଛି ମୁଁ କହିବି ଏଇଭଳିଆ ଟେକ୍ନିକ୍ କରିଛି ପାକିସ୍ତାନ ନାହିଁ ନଗେଇଦେନେ ଅଧଘଣ୍ଟା ପରେ ସେ ବୋଷ୍ଟ ମାନେ ଉଡ଼ିଯିବ ପାକିସ୍ତାନ ଆଉ ନଥିବ ସାଙ୍ଗେ ସାଙ୍ଗେ ମୁଁ କହିବି ମୋର ଏତିକି ରିକ୍ୱାରମେଣ୍ଟ ଆଉ ମାନେ ଏତିକି ପଇସା ମୋତେ ଦିଅ ଆଉ ମୁଁ ଶିଖେଇବି ଗୋଟେ ବମ୍ ବନେଇବି ଆଉ ତମେ ନେଇ ରଖିଦେଇକି ଆସିବ ବାସ୍ ସଇଲା